କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ହାଟ ଏବେ ଦୁର୍ଗନ୍ଧମୟ ପରିବେଶ ପାଲଟିଛି। ରାହାମା ବଜାର କମିଟି ନିୟନ୍ତ୍ରଣରେ ଥିବା ଏହି ହାଟ ବଜାର ଦୀର୍ଘଦିନ ଧରି ଚାଲି ଆସୁଥିବା ବେଳେ ଏହି ହାଟ ବଜାର ଉପରେ ସ୍ଥାନୀୟ ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ପନିପରିବା ଧରି ବ୍ୟବସାୟ କରିବାକୁ ଆସିଥାନ୍ତି। କିନ୍ତୁ ବର୍ଷା ଦିନେ ପାଣି ଜମି ରହିବା ସହିତ ବିଭିନ୍ନ ଅଳିଆ ଜମା ହୋଇ ପରିବେଶ ଦୁର୍ଗନ୍ଧମୟରେ ଫାଟି ପଡୁଛି, ଯାହା ଫଳରେ ହାଟ ବଜାରକୁ ଆସିବା ପାଇଁ ମନ ଉଣା କରୁଛନ୍ତି ବ୍ୟବସାୟୀ। ଆରାମସରେ କିଛି ଗୋଟେ ନାହିଁ, ଗୋଟେ ଏଠି ନାହିଁ। ଯିଏ ଆସୁଛନ୍ତି ସେ ପାକେଟରେ ପୁରେଇ ଯାଉଛନ୍ତି। ତାଗିଦ କିଛି ନାହିଁ, ସଫେଇ ନାହିଁ, କିଛି ନାହିଁ। ମାନେ ଚାଷୀ ହାଟ ସମ୍ପୂର୍ଣ୍ଣ ମାନେ ବେଖାତିରି। ପଇସା ପତ୍ର ଆମେ ଦେଇ ଚାଲିଛୁ, ଯେଉଁ ଘର ବଖରା ଲେଖା ଦେଇଚିନି କି ପିଣ୍ଡି ଖଣ୍ଡେ ଖଣ୍ଡେ ଦେଇଚିନି, ଆମେ ଦେଇ ଚାଲିଛୁ। କିନ୍ତୁ ସେ ପଇସା ତାଙ୍କର ଘରକୁ ଯାଉଛି। ଆଙ୍କର ଗୋଟେ ଗାର୍ଡ଼ିଆନ୍ କେହି ନାହାନ୍ତି। ଆରାମସରେ ଟୋଟାଲ୍ ଗାର୍ଡ଼ିଆନ୍ କେହି ନାହାନ୍ତି। କହିଲା ବେଳକୁ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଅସରାଏ ବର୍ଷା ହେଲେ ଘର ଦ୍ୱାର ସବୁ ପାଣି ବୁଡ଼ିକିରି ଅପରିଷ୍କାର ହେଇକିରି ଏଇଭଳିଆ ରହୁଛି। ଦେଖିବାକୁ ମିଳୁଛି ଏଠି ସଫାସୁତୁରା ବି କରାଯାଉନି। କିଛି କରାଯାଉନି। ଆପଣ ତ ନିଜେ ଦେଖୁଥିବେ, କିଛି କରାଯାଉନି। ଏଠି ଯେଉଁ ଦୁର୍ଗନ୍ଧ, ଭଦ୍ରଲୋକ ଆସିପାରନ୍ତି କିଛି କରୁନି। ଏତେ ବଡ଼ ମାର୍କେଟ ରାହାମା ମାର୍କେଟ ଯଦି ଏଇଭଳିଆ হয়, ପରିବେଶଟା କେମିତି କ'ଣ ରହିବ? ଖାଲି ସେତିକି ନୁହେଁ, ହାଟ ବଜାରରେ ଥିବା ପିଣ୍ଡି ଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପିଣ୍ଡି ଛାତ ଫାଟି ପାଣି ଗଳୁଥିବାରୁ ପିଣ୍ଡି ଉପରେ ବ୍ୟବସାୟ କରିବା ବଡ଼ କଷ୍ଟକର ହୋଇପଡ଼ିଛି। ତେବେ ଏ ସଂକ୍ରାନ୍ତରେ ଆର୍ଏମ୍ସିକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ସବୁ ପାରାଦୀପରେ ଆମର ସୋମବାର ଶୁକ୍ରବାର ହାଟ ଲାଗେ। ପ୍ରତିବର୍ଷ କୋଉଠୁ ଦୂର ଦୂରାନ୍ତରୁ ଲୋକ ବି ବହୁତ ଆସନ୍ତି। ଏବେ ଆଜ୍ଞା ଆସୁନାହାନ୍ତି, ଏ ଯେଉଁ ଅସନା ମସନା ସକାଶେ ଏଭଳି ଅବସ୍ଥା ହେଇଛି। ବର୍ତ୍ତମାନ କ'ଣ କହିବେ? ସରକାର ତ ଏତେ ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଏ ଅଳିଆ ସବୁବେଳେ ପାଇଁ ଏମିତି ରହୁଛି। ହାଟ ପରଦିନ ସଫା ହେଇଗଲେ ଏଇଭଳି ଅସୁବିଧା ହୁଅନ୍ତାନି। ଏଥିପ୍ରତି ଟିକେ ସରକାର ଧ୍ୟାନ ଦେବା ପାଇଁ ଟିକେ। ଅଳିଆ କ'ଣ ପାଇଁ ହେଉଛି? ଅଳିଆ ଇଏ ସଫା କରୁନାହାନ୍ତି ଆରାମସେ ବାଲା। ତା ହାଟ ଯେଉଁଦିନ ହେଲା, ଧର ଶୁକ୍ରବାର ହାଟ ହେଲା, ଶନିବାର ସଫା କରାଯାଏ କି ସୋମବାର ହାଟ ମଙ୍ଗଳବାର, ଏମିତି ହେଲେ ହୁଅନ୍ତା ନାହିଁ। ବେଳେବେଳେ ବି ହେଇ। ତେବେ ଆର୍ଏମ୍ସିର କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ରାହାମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।